ମୁଁ ପାରା କାହିଁ ପାରା ବା ଗଲା ବଗ ସହିତ। କଣ ଜଇଁ ପୁଅ କାହା ସହିତ ଗଲା? ବଗ ସହିତ? ଜଇଁ ପୁଅ ତମେ କେଡା ବଡ ଭୁଲ କରିଦେଲ ଜଇଁ ପୁଅ। ତମର କେଡା ବଡ ସାହସ ଜଇଁ ପୁଅ। ତମେ ମୋ ଘିଅକୁ ଗୋଟେ ନିଆଁ ପାଖରେ ଛାଡିକି ଆଇଛ। ତା ମାନେ ମୋ ଘିଅ ତରଳିକି ପାଣି ହେଇଯିବ। ଭାଇ ପାଣି। ଆରେ ସେପଟେ ମୋ ଘିଅ ତରଳି ଗଲେଣି ଯେ ପାଣି। ପାରା ଆଚ୍ଛା ଭାଇ ଦେଇ କାଇଁ? ଆଲୋ ମା ତତେ ମୁଁ କଣ କହିବି? ଜଇଁ ପୁଅ ତ ଦେଇକି ସେ ବଗ ପାଖରେ ଛାଡିକି ଆଇଛି। ଓ କଣ ମୁଁ କରିବି? ପାରା ଗୁଟରୁଗୁ ପାରା ଗୁଟରୁଗୁ ମୋ ଧରମ ଭାଇ ବଗ କହିକି ଡେଇଁ ପଇଲା। ମତେ ଜମା ଏଗୁରା ପସନ୍ଦ ନୁହଁ ଜଇଁ ପୁଅ। ଓ ହଉ ଦେଇ ତ ମଗ ଭାଇସା ଯାଇଛି, ସିଏ ତାର ଆସିବନି। ତମେ ଗୋଟେ କାଇଁ ବ୍ୟସ୍ତ ହଉଛ ମ? ଏ ହେ ବା ଦେଇ ଆସିଲାଣି। ଗୁଟରୁଗୁ ହଁ ଥାଉ ସେତିକି ତୋର ଭକ୍ତି ଥାଉ ମ। ତୁ ସେ ବଗ ସାଙ୍ଗରେ କୁଆଡେ ଯାଇଥିଲୁ? ଇଏ ତାଙ୍କ ଦୋକାନ ଆଡେ ଯାଇଥିଲି ବା। ତଳେ ଯାଇଥିଲେ ହେଇନଥାନ୍ତା। ଗୋଟା ଜଇଁ ପୁଅଟା ଆଇଛନ୍ତି ତାଙ୍କ ଆଗରେ ପୁରୁଣା ପାଠ ଆଲୋଚନା କରୁଛୁ, କଥାଟା ଖରାପ ହବନି? ଖୁନ୍ଦାଇ ଦେବି। ବାପା ହଁ ତମ ଜୋଇଁ ଜମା ସନ୍ଦେହୀ ଲୋକ ନୁହନ୍ତି ମ। ନାଇଁ ଭରସା ଅଛି। ବହି ଯେତେ ପୁରୁଣା ହେଲେ କଣ ହେଲା, ଯଦି ମଲାଟା ଷ୍ଟ୍ରଙ୍ଗ ଥିବ ଆରାମସେ ଛେପ ଲଗେଇକି ଫର୍ଦ୍ଦ ଉପରେ ଫର୍ଦ୍ଦ ଉଲ୍ଟେଇ ପାରିବ। ବାପାରେ ହେଇ ଟିକେ ଦେଖିଛି, ନହେଲେ ଆମ ଗାଁ ଟୋକା ସେ ମଝି ପୃଷ୍ଠାରୁ ଚିରିକି ନେଇଯିବେ। ମାନେ ଆଗରୁ କିଛି ପୃଷ୍ଠା ଚିରା ହେଇଛି? ନା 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 ଆରେ ମଲାଟା ଷ୍ଟ୍ରଙ୍ଗ ଅଛି, ଚିରିବ କେମିତି? ହଉ ଜଇଁ ପୁଅ ଏତେ କଥା ନାହିଁ। ଶୁଣ ତମେ ଯାଉ ଟିକେ ଘରେ ଟିକେ ଖାଇଦବ। ଯା ଯା। ଇଏ ଗେଲା ଆସ ଯିବା ଖାଇବା। ମୁଁ ଖାଇକି ଆସିଛି। ହେ ଆଜ୍ଞା ଏତେ ଖାଇବୁ, ସେ ଆଉ 3 ଦିନ ଯାଏ ଖାଇବନି। 3 ଦିନ ଯାଏ ଖାଇବନି? ନା ସେ ବଗ ଦବ ତାକୁ ଭଲରେ। ପାରା ସିଏ ଚାକୁ ଆସିବୁ। ଏଇ କଣ ଭାବୁଛ? ନାଇଁ ନାଇଁ କିଛି ନାହିଁ। ମତେ ଲାଗୁଛି ବହିରୁ କିଛି ଫର୍ଦ୍ଦ ଚିରି ଯାଇଛି। କଣ ଇଆଡେ ସିଆଡେ ଗପୁଛ ମ? ଚାଲିଲ ଖାଇବ ଚାଲ। ଏଇ ଛବି ଗଲୁ ଭାଇଙ୍କ ପାଇଁ କି ଖାଇବାକୁ ପଡିବ। ଚାଲ ଚାଲ ଖାଇବ ଚାଲ। ଆସ ହୋ ଚାଲ। ସେ କଥା ଗପୁଛ ଚାଲ। ଆରେ ମୁଁ କଣ କରିବି? ଜଇଁ ପୁଅ ଆଉ ଜାଣିଲେ କିରି ମୋ ଝିଅ ବିଷୟରେ? ଓହୋ ଏଗୁଡାକୁ ମୁଁ ଆଉ କେତେ ଜଗିବି? ନାଇଁ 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 ଏମିତି ଏଇନା ଟେନସନ ହେଲେ ପୁରା ଟେନସନ ହେଇଯିବି। ନାଇଁ ଶୁଣ ଜଇଁ ପୁଅ ଆଇଛି ପୁନେଇ ଖାଇବାକୁ, ପୁନେଇ ଖାଇକି ଯାଉ ଭଲରେ। ଜଇଁ ପୁଅକୁ ଦିଅ ରେ, ଭଲ କି ଖାଇବାକୁ ଦିଅ, ଭଲ କି ଦିଅ ଭିତରେ ଦିଅ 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 ଜଇଁ ପୁଅକୁ ଦିଅ। କଣ କରିବି ଭାରି ଖୁସି ଲାଗୁଛି, ହେଲେ ମୋ ମାଛ ଗୁରା କିଏ ନେଇଗଲା।